ଦେଖନ୍ତୁ, ଏ ତ ଖୁସିର ସମୟ। ଆଜି ମହାଅଷ୍ଟମୀ ପୂଜା ବି ସରିଛି। ସକାଳୁ ପ୍ରାୟ 15-20 ହଜାର ମା ଭଉଣୀ ଆସିକି ମାଆଙ୍କ ପାଖରେ ପୂଜା କରି ଯାଇଛନ୍ତି। ମାଆଙ୍କୁ ଟିକେ ଦେଖନ୍ତୁ, ମାଆଙ୍କ ମୁଖମଣ୍ଡଳ ଦେଖନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ଭଲରେ ରୁହନ୍ତୁ। ମା ଚାହୁଁଛନ୍ତି ଆଗାମୀ ଦିନରେ କୋଭିଡ଼ ଭଳିଆ କି ଜିନିଷ ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ବିଶେଷ କରି ଆଉ ମାଆଙ୍କର ଅପାର କରୁଣା କରୁଣା ଏଇ କ'ଣ କଟକରେ ଏଇ ଯେଉଁ ଭାଇଚାରା ସହର ଅଛି, ଭାଇଚାରା ସହରରେ ଏ ମଙ୍ଗଳାବାଗ ଅନ୍ୟତମ, ଏହି ଶାନ୍ତି କମିଟି ଏଇଠୁ ଆରମ୍ଭ ହୋଇଛି। ଏବଂ ବିଶେଷ କରି ମାଆଙ୍କର ଯେଉଁ ମୁଖମଣ୍ଡଳ ସୁନା ଦେଖୁଛନ୍ତି, ଆମର 9 ମସିହାରେ ହୋଇଛି। ଆମର ସେକ୍ରେଟେରୀ ପୂର୍ବତନ ସୁଦାମ ପ୍ରଧାନ ଥିଲେ, ସେଇ କରିଛନ୍ତି। ଏବଂ ଆଉ ଆମର ଏ ବର୍ଷ ଆମେ ଦେଖନ୍ତୁ ମେଢ଼ରେ ସୁନା ଲଗାଇଛୁ। ଏଇଟା ମଙ୍ଗଳାବାଗର ଗୋଟେ ଇତିହାସ। ମଙ୍ଗଳାବାଗ ପ୍ରଥମ ଯେତେବେଳେ ସୁନେଲି ମେଢ଼ କରିଥିଲା, ସେତେବେଳେ ସମସ୍ତ ଗ୍ରାମବାସୀ ଏବଂ ସମସ୍ତେ ଭାବୁଥିଲେ ମଙ୍ଗଳାବାଗ ଦିନେ ନା ଦିନେ ସୁନା ମେଢ଼ କରିବ। ଏ ସେ ଯୁଗ ଆସିଛି। 76 ବର୍ଷ ମା ଦୁର୍ଗାଙ୍କ ପରେ ଏ ବର୍ଷ ସୁନା କାମ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଅଛୁ। ମାଆଙ୍କ ପାଖରେ ଆମେ ଏତିକି ଭିକ୍ଷା କରୁଛୁ, ଏ ମା ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖ। ଆପଣ ଭାଇମାନଙ୍କ ଦ୍ୱାରା, ଏ ମିଡ଼ିଆ ଦ୍ୱାରା ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, 3 କ୍ୱିଣ୍ଟାଲ ଚାନ୍ଦି ଲାଗିଛି ଏବଂ ପ୍ରାୟ ଆମର 12 କିଲୋ ସୁନା ଲାଗିଛି। ମାଆଙ୍କର ଗହଣା ଦେଖନ୍ତୁ, ହାର ଦେଖନ୍ତୁ, 1.5 କେଜି ମେଢ଼ରେ ଏଇଟା 1.5 କିଲୋ ଲାଗିଛି ସୁନା। ନିଶ୍ଚିତ ଭାବରେ ମାଆଙ୍କର ସେତିକି ଭରସା ଅଛି, ମାଆଙ୍କର ଆଶା ଅଛି, ମା ବହୁତ ବିଶ୍ୱାସୀ। ଲୋକମାନେ ପାଖରେ ମେଡ଼ିକାଲ ଅଛି, ଲୋକମାନେ ଆସି ମାନସିକ କରନ୍ତି, ସୁନା ଦାନ କରନ୍ତି, ସେଥିପାଇଁ ଆଗେଇଛି ମା।